जय जगन्नाथ सांग मैंने समस्त नमस्कार आशा कर समस्त भर रही आज्ञा मुझे बहुत ही भर अच्छी समस्त मोर आ गए नौ लोग स्वागत करुच्छे। सो आज्ञा गरम दिन तो आसगलानी मैंने हैदराबाद एमती गरम हो कि कह कथ न पूरा तलू गरम मानते उपर हिट हेल्ले तलु पूरा गरम पूरा बहुत मानते एत गरम एंड गरम छुआ मानी आइसक्रीम खायापी तो बहुत आशा रोचे इवेन बड़ लोक आइसक्रीम कि थंडा हो कि थंडा पा हो। सो कल घरे आमर आइसक्रीम पे होगा पूरा झगड़ा को महाभारत भोगा संग्राम पूरा होगा। सो चलो देखा ये झगड़ा कहीं क्या कौन पर देखुं ये मैंने हो मैंने बड़ बड़ खिलाड़ी आम घर मत तो ये कौन कर चला तो ब्लग्रे आम देखा चल हाँ।
ପିଲା ମାନେ ଆଇସ୍କ୍ରିମ୍ ମାଗି ନାଇଁ ନାଇଁ ପିଲା ମାନେ ଆଇସ୍କ୍ରିମ୍ ମାଗିଲେ ବୋଲି ଆଇସ୍କ୍ରିମ୍ ଫୋପଡ ଦଉଛି ମାନେ ଏତେ ରାଗ ତାର କାଇଁ ତାଙ୍କ ଲୁଚି ରଖିଦେଲେ ତମେ ଦେଖଉଛ କଣ ପାଇଁ ତାଙ୍କୁ ଆଇସ୍କ୍ରିମ୍ ତ ଆଇଛି ବୋଲିକି ତାହେଲେ ଆଇଲା ହେଲା ଆମର ଭୁଲ ତମେ କହୁଛ ପୁଣି ତୁ କେବେ ଆଇସ୍କ୍ରିମ୍ ଖାଇବୁନି ତୁ କେବେ ଆଇସ୍କ୍ରିମ୍ ଖାଇବୁନି ହେଲା ତୁ ଖାଇବୁନି ହଁ ଗୋଟେ ଗୋଟେ ଦେଇଥିବ ଗୋଟେ ତୁ କଣ ଅନେଇକି ବହୁଛୁ ସେ ଶୋଇବ ବୋଲି ହଉଛନ୍ତି ସେ ତତେ ମା ଖୋଜୁଛନ୍ତି ବାପା ପାଖରେ ଶୋଇବେ ଆଇସ୍କ୍ରିମ୍ ଘର ପୁରା ଝଗଡ଼ା ହେଇକି ଇଏ ହେଇକି ପୁରା ଇଏ ହେଇଗଲେଣି ଆଖିରେ ଦେହ କେତେ ଲୁହ ଆଇସ୍କ୍ରିମ୍ ଖାଇବେ ଖାଇବେ ବୋଲି ଦେଖିଲେ ତ ଆଜ୍ଞା ଆପଣମାନେ କେମିତି ରିଙ୍କି ପୁରା ଆଇସ୍କ୍ରିମ୍ କାଢ଼ି ଫୋପାଡ଼ି ଦେଲେ ଆକ୍ଚୁଆଲି ଘରେ ଆମେ ଷ୍ଟକ୍ ରଖୁଛୁ ପିଲାମାନେ ଖାଇବା ପାଇଁ କି ହଉ ଆମେ ଖାଇବା ପାଇଁ ହଉ ବଟ୍ ପିଲାମାନେ ଖାଇଲା ବେଳେ ମାନେ ଆଇସ୍କ୍ରିମ୍ ଦେଖନ୍ତୁ ଆଇସ୍କ୍ରିମ୍ ଇଜ୍ ଅ ଥିଙ୍ଗ ମାନେ ତାକୁ ଯେତେ ଖାଉଥିବ ଏତେ ଭଲ ଲାଗୁଥିବ ମାନେ ତାକୁ ପାଟିରେ ପୁରେଇଲେ ମଧ୍ୟ ସେ ମେଲ୍ଟ ହେଉଥିବ ପାଟି ଭିତରେ ମାନେ ଟେଷ୍ଟ ବି ଏମିତି ଥାଏ ବହୁତ ପ୍ରକାର ଫ୍ଲେଭର୍ସ ବି ଥାଏ ଆପଣ ଜାଣିଛନ୍ତି ଯେମିତିକି ଭେନିଲା ଚକୋଲେଟ୍ ଷ୍ଟ୍ରବେରୀ ବଟର୍ ସ୍କଚ୍ ବଗେରେ ବଗେରେ ଏବେ ନୂଆ ଗୋଟେ ଆଇଛି ଟୁଟି ଫୁଟି ଏମିତି ସବୁ ବହୁତ ସବୁ ରଙ୍ଗିଲା ରଙ୍ଗିଲା ଅଲଗା ଅଲଗା ପ୍ରକାରର ସବୁ ଇଏ ଅଛି ଘର ପିଲାମାନେ ଆମର ସିଧା ଫ୍ରିଜ୍ ଖୋଲିବେ ତାକୁ ଖାଇବେ ମାନେ ଘରେ ଆମର ଛୋଟ ଆଇସ୍କ୍ରିମ୍ ଖଣ୍ଡେ ବଡ଼ ଆଇସ୍କ୍ରିମ୍ ଯାଇକି ପୁରା ଅଛି ଷ୍ଟକ୍ ସୋ ଯିଏ ଯେଉଁଟା ଖାଇପାରିଲା ସୋ ଭାଇ ଆମର ରାତି 12:00 ଗୋଟେ ଆଇସ୍କ୍ରିମ୍ ଦେଉଛି ଆସିକି ସିଏ ଗୋଟେ ଗୋଟେ ଆଇସ୍କ୍ରିମ୍ ସେ ସବୁଦିନ ଗୋଟେ ଗୋଟେ ନାଇଟ୍ରେ ଗୋଟେ ଆଇସ୍କ୍ରିମ୍ ଖାଏ ବଟ୍ ଭାଉଜ ବି ଖାଆନ୍ତି ସୋ ପିଲାମାନଙ୍କର ହାବଟା ଯଦି ପଡ଼ିଯାଉଛି ସେମାନେ ଛାଡ଼ୁନାହାନ୍ତି ପିଲାମାନେ ଜାଣିଛନ୍ତି ଆଇସ୍କ୍ରିମ୍ ହେଉଛି ଶୋଇଲା ପରେ ଆଉ ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଆଇସ୍କ୍ରିମ୍ ସେମିତି ହେଲା ସବୁ ରିଙ୍କି ରେଟି ନେଇ ଫୋପଡ଼ ଦେଲେ ଦେନ୍ ଘରୁ କାହିଁକି ଆସୁଛି ବୋଲିକି ମମି ଫାଇଟିଂ କରିବା ଷ୍ଟାର୍ଟ କରିଦେଲେ ଦେଖ ଛୁଆମାନେ ଅଛନ୍ତି ସିଏ ବି ଖାଇବେ ଆମେ ବି ଖାଇବା ବଟ୍ ଆମେ ଆଣିଛୁ ବୋଲି ଆମର ଭୁଲ ସୋ ମମି କହିବା କଥା ତୁମେ ଘରକୁ ଆଣୁଛ କ'ଣ ପାଇଁ ଘରକୁ ଆଣିଲେ ପିଲାମାନେ ଖାଉଛନ୍ତି ନହେଲେ ସେମାନେ କାହିଁକି ଖାଇବେ କାହିଁକି ଖୋଜିବେ ଆଇସ୍କ୍ରିମ୍ ମାନେ ସେମାନେ ଜାଣିଲେ କେମିତି ତୁମେ ଘରକୁ ଆଣୁଛ ତୁମେ ଖାଉଛ ତାଙ୍କ ଖୁଆଉଛ ବୋଲି କହୁ ଯଦି କିଛି ଫର୍ଦର ଯଦି କିଛି ହେଲା ଦେହ କ'ଣ ହେଲା ଖାସ ହେଲା କି ଥଣ୍ଡା ହେଲା କି ଜ୍ୱର ହେଲା କି ଆଉ କ'ଣ କିଛି ହେଲା ରେସ୍ପନ୍ସିବିଲିଟି କିଏ ବାପା ମା' ହେବେ ଏ ୟାର ଏମିତି କ'ଣ କହିହେବ ମାନେ ଦେଖ
କୋଉ ଟାଇମ୍ରେ କ'ଣ ହେବ କେହି କିଛି କହିହେବନି। ଆଣ୍ଡ ଏଗୁଡ଼ା ଖାଇକି ହିଁ ହେଉଛି ବୋଲିକି ଆମେ କ'ଣ କହିପାରିବା। ସୋ ଏତିକି ଆଜ୍ଞା, ଆଉ କିଛି ମୁଁ କହିବାକୁ ଚାହୁଁନି, ବଟ୍ ସେଇଥିପାଇଁ ଘରେ ଆମର ଝଗଡ଼ା ହେଇଗଲା। ସୋ ହୋପ୍ଫୁଲି ଗାଇସ୍ ଆପଣମାନେ ଭିଡ଼ିଓଟାକୁ ବୁଝନ୍ତୁ, ଆଣ୍ଡ କାହାର ଭୁଲ କ'ଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ସୋ ଘରେ ଆଇସ୍କ୍ରିମ୍ ରଖିବା କି ନାହିଁ, କି ନହେଲେ ଆମେ ଆଇସ୍କ୍ରିମ୍ ଆଣିକି ଭୁଲ କରୁଛୁ, କି ନହେଲେ ଆଇସ୍କ୍ରିମ୍ ଘରକୁ ଆଣିବା କଥା ହିଁ ନୁହଁ। ସୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ସୋ ସେହି ହିସାବରେ ଆମେ ବି ନେକ୍ସଟ ଟାଇମ୍ ଆଇସ୍କ୍ରିମ୍ ଜମା ବି ଆଣିବୁନି। ସୋ ଖରାଦିନ ସେ ଟେମ୍ପରେଚର୍କୁ ଦେଖିକି କୁହନ୍ତୁ ହେଲା। ସୋ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। ପୁଣି ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।